ଦୁର୍ନୀତି, ପରିବାରବାଦ, ତୁଷ୍ଟିକରଣ ଗଣତନ୍ତ୍ରର ତିନୋଟି ବିକୃତି, ଯାହା ବିକାଶର ସବୁଠାରୁ ବଡ଼ ଶତ୍ରୁ। ଏହା ବିରୋଧରେ ଜାରି ରହିବ ଲଢ଼େଇ। ଦଳର ନାଁ ନ ନେଇ ସିଧା ଟାର୍ଗେଟ। ଦଶମ ଥର ଲାଲକିଲ୍ଲାରୁ ସ୍ୱାଧୀନତା ଦିବସ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଏଭଳି କିଛି ଆକ୍ରମଣ କରିଥିଲେ। ସେ ଦୁର୍ନୀତି, ପରିବାରବାଦ ଏବଂ ତୁଷ୍ଟିକରଣକୁ ଗଣତନ୍ତ୍ରର ତିନୋଟି ବିକୃତି ବୋଲି କହିଥିଲେ। ଏଥିପାଇଁ ଦେଶ ତଥା ସମାଜର ବହୁ କ୍ଷତି ହେଉଛି। ଏ ତିନି ବିକୃତି ବିରୋଧରେ ତାଙ୍କ ଲଢ଼େଇ ଜାରି ରହିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। 77ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପଥରେ ଏ ତିନି ବିକୃତି ପ୍ରତିବନ୍ଧକ। ଗତ 75 ବର୍ଷ ମଧ୍ୟରେ କିଛି ବିକୃତି ଆମ ସାମାଜିକ ବ୍ୟବସ୍ଥାର ଏକ ଅଂଶବିଶେଷ ହୋଇଯାଇଛି। ବେଳେବେଳେ ତ ଆମେ ଏଗୁଡ଼ିକ ପ୍ରତି ଆଖି ବନ୍ଦ କରିଦେଉ, କିନ୍ତୁ ବର୍ତ୍ତମାନ ଆଖି ଖୋଲି ଏ ତିନି ବିକୃତି ବିରୋଧରେ ଲଢ଼ିବା ସମୟ ଆସିଛି। ମୋଦି କହିଛନ୍ତି, ଆମ ଦେଶର ସବୁ ସମସ୍ୟାର ମୂଳରେ ରହିଛି ଦୁର୍ନୀତି, ଯାହା କୀଟ ଭଳି ଦେଶର ପୁରା ବ୍ୟବସ୍ଥା ଏବଂ ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି। ଦୁର୍ନୀତିର ମୁକ୍ତି ପାଇଁ ଲଢ଼େଇ ଜାରି ରହିବ, ଏହା ମୋ ଜୀବନର ସଂକଳ୍ପ। ରାଜନୀତିରେ ପରିବାରବାଦ ବିଷୟରେ ଉଲ୍ଲେଖ କରି କଂଗ୍ରେସକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ପରିବାରବାଦ ଦେଶକୁ ଲୁଟି ଧ୍ୱଂସ କରିସାରିଛି। ପରିବାରବାଦ ଦେଶର ଲୋକଙ୍କ ଅଧିକାର ଛଡ଼ାଇ ନେଇଛି। ତୁଷ୍ଟିକରଣକୁ ତୃତୀୟ ବିକୃତି ବୋଲି ବର୍ଣ୍ଣନା କରି ମୋଦି କହିଥିଲେ ଯେ ଏହା ଦେଶର ମୌଳିକ ଚିନ୍ତାଧାରା ଏବଂ ସର୍ବସମାବେଶୀ ଜାତୀୟ ଚରିତ୍ରକୁ କଳୁଷିତ କରିଛି। କୌଣସି ରାଜନୈତିକ ଦଳର ନାମ ନ ନେଇ ସେ କହିଛନ୍ତି ଯେ ଏହି ଲୋକମାନେ ଦେଶର ଅନେକ କ୍ଷତି କରିଛନ୍ତି। ଆମକୁ ଆମର ସମସ୍ତ ଶକ୍ତି ସହ ଏହି ତିନି ବିକୃତି ବିରୋଧରେ ଲଢ଼ିବାକୁ ପଡ଼ିବ। ଦୁର୍ନୀତି, ତୁଷ୍ଟିକରଣ ଏବଂ ପରିବାରବାଦ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଯଦି ଦେଶ ବିକାଶ ଚାହୁଁଛି, ଯଦି ଦେଶ 2047 ମସିହା ସୁଦ୍ଧା ଏକ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛି, ତେବେ ଏଭଳି ବିକୃତି ଆଉ ବରଦାସ୍ତ ନ କରି ଏହା ବିରୋଧରେ ସାମୂହିକ ଲଢ଼େଇ କରିବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ରିପୋର୍ଟ, ରାଇଜିଂ ଓଡ଼ିଶା।